ଆଜି ଯେଉଁ ଅପ୍ରୀତିକର ଘଟଣା ଘଟିଯାଇଛି, ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି ଏବଂ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ ନଥିଲା, ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି ଯାହା ଦେଇଛି ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିନଟେଣ୍ଡେଣ୍ଟକୁ, ମୋ ସୁପରିନଟେଣ୍ଡେଣ୍ଟ ମୁହଁରେ ଆଜି ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି, କିନ୍ତୁ ଯେଉଁଟା ହେଇଯାଇଛି ଏଇଟା ମୁଁ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ, ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ ଗଭର୍ଣ୍ଣମେଣ୍ଟକୁ ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି, ଏକ୍ସାଇଜ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ। ତାଙ୍କର ଗତ 2020ର COVID-19ରୁ ସେ ସେପ୍ଟେମ୍ବର ଅକ୍ଟୋବର ମାସରେ ସେ କୋଭିଡ଼ର ପୁରା ସିରିୟସ୍ ଅବସ୍ଥାରେ ଥିଲେ। ତାପରେ ମେଣ୍ଟାଲି ସେ ମାନେ ମାଇଣ୍ଡଟା ଏତେ ଡିପ୍ରେସନ୍ ଭିତରକୁ କୋଭିଡ଼ ପରେ ପଳେଇଥିଲା ଯେ ତାଙ୍କୁ ସାଇକିଆଟ୍ରିଷ୍ଟ ମେଡ଼ିସିନ ଦେବା ପାଇଁ ପଡ଼ିଥିଲା, ନିଦ ପୁରା କମିଯାଇଥିଲା ତାଙ୍କର ଟୋଟାଲି, ସେ 15 ଦିନ ଶୋଇନଥିଲେ। ତାପରେ ସେବେଠୁ ହିଁ ତାଙ୍କର ମେଡ଼ିସିନଟା ଶୋଇବା ପାଇଁ ଦିଆଯାଇକି ଗୋଟେ ବର୍ଷ 1.5 ବର୍ଷ ହେଲାଣି କଣ୍ଟିନ୍ୟୁ ଡକ୍ଟର ନୀଳମାଧବ ରଥଙ୍କ ପାଇଁ ଟ୍ରିଟମେଣ୍ଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରୁନାହାନ୍ତି, ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି, ତାପରେ ମୁଁ ମେଡ଼ିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି। ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମରେ ବି ଗରମ ବି ପ୍ରବଳ ହେଉଛି ଯେ ଗରମ ପାଇଁ, ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡ଼ିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡ଼ିସିନରେ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କହିଛନ୍ତି କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି। ବଟ୍ ସେ ମେଡ଼ିସିନ ଖାଇଲା ପରେ ଠିକ୍ ଠାକ୍ ହେଇଯିବ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ହଜବେଣ୍ଡ କେମିତି ଠିକ୍ ଠାକ୍ ହେଇଯାଆନ୍ତୁ।